ନମସ୍କାର, ମମତା କିଚେନରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଅଣ୍ଡା ପରଟା ବନେଇବି। ତା ପାଇଁ ମୁଁ ନେଇଛି ଅଟା ନେଇଛି, 1/2 କିଲୋ ଅଟା ନେଇଛି, ଆଉ 4ଟା ଅଣ୍ଡା ନେଇଛି, ଅଣ୍ଡା 4ଟା ନେଇଛି। ପିଆଜ କୁଚେଇ କାଟି ଦେଇଛି, ଧନିଆ ପତ୍ର ନେଇଛି, ଲଙ୍କା ନେଇଛି, ଏ ଲଙ୍କା ବେଶୀ ରାଗ ବି ନୁହେଁ, ଅଳ୍ପ ରାଗ ଲଙ୍କା ନେଇଛି, ଲୁଣ ନେଇଛି, ରିଫାଇନ୍ ତେଲ ନେଇଛି ପରଟା କରିବା ପାଇଁ। ଅଟାକୁ ଆମେ ଚକଟି ଦେବା, ଟିକିଏ 1/4 ଚାମଚ ରିଫାଇନ୍ ତେଲ ପକେଇଦେବା, ଖାସ୍ତା ହେବ। ସ୍ୱାଦ ଅନୁସାରେ ଲୁଣ ପକେଇବା, ଭଲ ଭାବରେ ତାକୁ ଚକଟି ଦେବା ନରମ କରିକି। ଅଟା ହେଇଗଲା, ତାକୁ 10 ମିନିଟ୍ ଢାଙ୍କି ଦେବା। ଅଣ୍ଡା ଭାଙ୍ଗିକି ଆମେ ଗୋଳିକି ରଖିଦେଇଥିବା ରେଡ଼ି କରିକି। ଗୋଟେ ପରଟାରେ 2ଟା ଅଣ୍ଡା ଦେବା, ପିଆଜ ଦେବା, ଧନିଆ ପତ୍ର ଦେବା, କଞ୍ଚା ଲଙ୍କା ଦେବା, ଟିକେ ଲୁଣ ଦେବା, ଗୋଳା ହେଇଯାଇଛି ତାକୁ ଗୋଟେ ସାଇଡ଼ କରି ରଖିଦେବା, ଭଲକି ସେଟ୍ ହେଇଗଲାଣି। ଏତିକି ବଡ଼ ବଡ଼ ଗୋଳା କରିବା, ଏତିକି ବଡ଼ ବଡ଼ ଅନ୍ କରିଦେବା। ତାପରେ ତା ମଝିରେ ଭଲକି ତେଲ ମାରିଦେବା, ତାପରେ ତାକୁ ଏମିତି ଫୋଲ୍ଡ କରି କରିକି ଏମିତି ଭାବରେ ତାକୁ ରାଉଣ୍ଡ କରିଦେବା। ଗୋଲ କରି ତାକୁ ଏମିତି ବେଲି ଦେବା। ରୁଟିଟାକୁ ଭଲ ଲାଗି ସେକି ଦେବା, ଦେଖନ୍ତୁ ଫୁଲିଗଲା। ରୁଟିଟାକୁ ଆମେ ଏପଟେ କାଢ଼ି ଆଣିବା, କାଢ଼ି ଆଣିକି ତାକୁ ଏଇଠି ସେ ଯେଉଁ ଅଣ୍ଡା ଆମେ ଗୋଳେଇଥିଲେ ଆମେ ତା ଭିତରେ ଦେଇଦେବା। ଦେଇକି ପୁଣି ତାୱାରେ ଆମେ ବସେଇଦେବା। ତା ଉପରେ ଆମେ ତେଲ ଦେଇଦେବା, ଧୀରେ ଧୀରେ ସେଟା ହେବ। ଦେଖନ୍ତୁ ଅଣ୍ଡାଟା କେମିତି ତା ଭିତରେ ସେଟ୍ ହେଇଗଲା, ଧୀର ନିଆଁରେ ସେଟା ଧୀରେ ଧୀରେ କି ହେବ, ଭିତରେ ଅଣ୍ଡାଟା ହେଇଗଲା। ମୁଁ ତାକୁ କାଢ଼ିଦେବି। ଅଣ୍ଡା ପରଟା ପ୍ରସ୍ତୁତ ହୋଇଯାଇଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଆପଣ ଲାଇକ୍, କମେଣ୍ଟ, ସେୟାର୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।